ଦିବ୍ୟତା ଓ ସମୃଦ୍ଧ ଇତିହାସର ମୁକ ସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟ ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର। ଧନୁର୍ଦ୍ଧର ବୀର ଦିନେ ଯାଆନ୍ତି ମୃଗ ବିନୋଦୀ ଏକ ଅଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରକୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶାସକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାମ ତଟେ ଥିଲା ଏକ ଶିମିଳି ଯେ ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ୍ ଶାସକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦର, ରହୁଛି ମୁଇଁ ଏବେ ତାହାରି ମଧ୍ୟ। ଶିମିଳି ବୃକ୍ଷ ମୂଳେ ମୋତେ କରଜି ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହିଁ ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧ୍ୟାନ ହେଲେ। ନିଦ୍ରା କେଜି ଦେବୀଙ୍କୁ ଯେ ଭାଳିଲେ ରାଜା। ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସିନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲାଜି ପଣ୍ଡ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ। ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ। ସ୍ମରଣ ମାତ୍ରକେ ରୋଗ ଦୋଷ ଓଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ। ପ୍ରାଚୀନ କାଳରୁ ମନ ମଧ୍ୟରେ ରହିଅଛ ମାତା। हे देवी समलेश्वरी अटल शांति प्रदायी। प्रतिध्वनित हुए तो रहस्य पृथ्वी गर्भर। प्रतिवर्ष 3 पर्व हुए पालित। पुरपल्ली हर्षोल्लासी हुए विगणित। हस्ते धरी पुष्पांजलि सर्वपुरवासी। मां पर्वरे माती होइथांती। नुआखाई नामे अच्छी एक गणपर्व पाड़ा। ए उत्सव एकत्रित होता सर्व करी नवान्न अर्पण। देवी समलेश्वरी आशीर्वाद लोड़ी समृद्धि हो अंचल। महाविश्व संक्रांति मृत्यु उपरे प्रेमर कथा के भाषे। सती सावित्री कथा कराई स्मरण। बैशाख चैत्र मासरे उत्सव हो पाला। शारदीय दुर्गा पूजा हो पाला। दर्शन कर मांती सदैव हुअंती प्रसन्न। देवी समलेश्वरी महालया दिन धवलमुखी बेश दियंती दर्शन। गंगा स्नान सम मिले पुण्यबल। देखी धवलमुखी बेश सकल। मां समलेश्वरी को स्मरण मात्र के दृश्यपटे उभा हो समृद्ध इतिहास। जय जय मां समलेश्वरी। दया कर माँ तू सब संबलपुर रही माँ गो समले। दया क्षमा दात्री माँ तू अतु महामा।